ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁ ଛକରେ ସୋମବାର ଅପରାହ୍ନ 6ଟା ସମୟରେ ଘଟିଯାଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ମୃତକ ଜଣକ ହେଉଛନ୍ତି ରାସଗୋବିନ୍ଦପୁର ଥାନା ଅଧୀନ ମାଣିକପୁର ଅଞ୍ଚଳର କାହ୍ନା ଅରଫ କାମଦେବ ରାୟ। ହସ୍ତଗତ ସୂଚନା ମୁତାବକ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ନାମରେ ପଞ୍ଜୀକୃତ OD 11 AE 5755 number ବିଶିଷ୍ଟ ଦ୍ରୁତଗାମୀ କାର୍ ଅତ୍ୟନ୍ତ ବେପରୱା ଭାବରେ ବେତନଟୀ ଅଭିମୁଖେ ଆସୁଥିବା ବେଳେ ଲକ୍ଷ୍ମୀଧର ନାମରେ ପଞ୍ଜୀକୃତ OD 01 AV 6465 number ବିଶିଷ୍ଟ ମୋଟରସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ମୋଟରସାଇକେଲ ପାଖାପାଖି 100 ମିଟର ଦୂରକୁ ଛିଟକି ପଡ଼ିଥିଲା। ଦୁର୍ଘଟଣାରେ କାମଦେବଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ଥିବା ଅନ୍ୟ 2 ଜଣଙ୍କ ମଧ୍ୟରୁ ରାସଗୋବିନ୍ଦପୁର ଥାନା ଅଞ୍ଚଳର ମାଣିକପୁର ଗ୍ରାମର ସୁରେନ୍ଦ୍ର ରାୟଙ୍କର ପୁଅ ବାସୁଦେବ ଓ ମାତମଗଡ଼ିଆ ସୁଦର୍ଶନ ରାୟଙ୍କର ପୁଅ ଲକ୍ଷ୍ମୀଧର ରାୟ ଗୁରୁତର ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ବାରିପଦାସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, ବାଙ୍କିଗାଁ ରାଜପଥରେ ଏକ ଯୁବକର ଝୁଲନ୍ତା ମୃତଦେହ ଠାବ, ଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବିଷୋୟୀ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ବାଙ୍କି ଗାଁ ଦେଇ ଯାଇଥିବା 50 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏକ ଘର ଭିତରୁ ସକାଳ 6ଟା ସମୟରେ ଏକ ଯୁବକର ମୃତଦେହ ଠାବ କରିଛନ୍ତି ଗାଁ ଲୋକମାନେ। ସୂଚନା ମୁତାବକ ଯୁବକ ଜଣକ ହେଲେ ବିଜାତଳା ବ୍ଲକ ସ୍ଥିତ ବିଜାତଳା ଗାଁର 62 ବର୍ଷୀୟ ଶତ୍ରୁଘ୍ନ ବେହେରାଙ୍କର ସାନ ପୁଅ ବିଶ୍ୱନାଥ ବେହେରା, ବୟସ 28 ବର୍ଷ। ବିଶ୍ୱନାଥ ସୋମବାର ଧଳାବେଡ଼ା ଗ୍ରାମର ନିଜ ଭିଣୋଇ ଘରକୁ ଆସିଥିଲେ। ତେବେ ରାତିରେ ଖାଇ ପିଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ରାତିରେ ନାନୀ ଏବଂ ଭିଣୋଇ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ତେବେ ମଙ୍ଗଳବାର ସକାଳ 6ଟା ସମୟରେ ମୃତଦେହ ଖବର ପ୍ରଚାରିତ ହେବା ପରେ ତାଙ୍କ ଘର ଲୋକମାନେ ଆସି ଚିହ୍ନଟ କରିଥିଲେ। ତେବେ ଉକ୍ତ ଘଟଣା ନେଇ ଘର ଲୋକମାନେ ବିଷୋୟୀ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ହତ୍ୟା କି ଆତ୍ମହତ୍ୟା ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର, କରଞ୍ଜିଆରୁ ବିଦ୍ୟୁତ ସେଫ୍ଟି ତାର ଚୋରି କରି ନେଉଥିବା ଚୋର ଭାଲିଆଡିହାଠାରେ ଧରାପଡ଼ିଲା। ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହାଠାରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଲା ବିଦ୍ୟୁତ ସେଫ୍ଟି ତାର ଚୋରି କରି ନେଉଥିବା ଚୋର। ସୂଚନାଯୋଗ୍ୟ ଯେ ସକାଳ 10ଟା ସମୟରେ ବାଇକ୍ରେ ଜଣେ ବ୍ୟକ୍ତି ବିଦ୍ୟୁତ ସେଫ୍ଟି ତାର ଚୋରି କରି ନେଇ ଯାଉଥିବା ବେଳେ ଚାଳକଙ୍କୁ ସ୍ଥାନୀୟ ଲୋକମାନେ ଧରି ଅଟକ ରଖିଥିଲେ। ପରେ ଜାମଣି ଫାଣ୍ଡି ଅଧିକାରୀଙ୍କୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଚାଳକ ସହିତ ଉକ୍ତ ତାରକୁ ଜବତ କରି ଫାଣ୍ଡିକୁ ନେଇଥିଲେ। ତେବେ ଏନେଇ ଜାମଣି ଫାଣ୍ଡି ଅଧିକାରୀଙ୍କ କହିବା ଅନୁଯାୟୀ ଉକ୍ତ ତାର କରଞ୍ଜିଆ ଅଞ୍ଚଳର ଚୋରି ପୂର୍ବରୁ ହୋଇଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ସୋମବାର ଅପରାହ୍ନ 5 ଘଟିକା ସମୟରେ ବୈଶିଙ୍ଗା ମାଣତି ରାସ୍ତାର ପଦ୍ମପୁର ଛକରେ ମଦ୍ୟପ ବାଇକ୍ ଚାଳକଙ୍କ ଧକ୍କାରେ ବିପରୀତ ଦିଗରୁ ବାଇକ୍ ଯୋଗେ ଆସୁଥିବା ମା ଏବଂ ପୁଅକୁ ଗୁରୁତର ହୋଇଛନ୍ତି। ସୋମବାର ଅପରାହ୍ନ 5ଟା ସମୟରେ ଉଦଳା ଅଞ୍ଚଳର ନୀଳକଣ୍ଠ ବେହେରା ନିଜର ମା ବାସନ୍ତୀ ବେହେରାଙ୍କୁ ନେଇ OD 11B 7569 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଆସୁଥିବା ବେଳେ ବୈଶିଙ୍ଗାରୁ ମାଣତିରି ଅଭିମୁଖେ OD 01AW 0692 number ବିଶିଷ୍ଟ ବାଇକ୍ ଯୋଗେ ଅତ୍ୟନ୍ତ ଦ୍ରୁତ ଗତିରେ ଯାଉଥିବା ମଦ୍ୟପ ଗାଡ଼ି ଚାଳକ ପଦ୍ମପୁର ଛକରେ ମା ଏବଂ ପୁଅକୁ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମା ଏବଂ ପୁଅ ରାସ୍ତା କଡ଼ରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ବାସନ୍ତୀଙ୍କର ଉଭୟ ଗୋଡ଼ ଏବଂ ହାତ ଭାଙ୍ଗି ଯାଇଥିବା ବେଳେ ନୀଳକଣ୍ଠଙ୍କର ମୁହଁରେ ଗଭୀର ଆଘାତ ଲାଗିଥିଲା। ଅନ୍ୟପଟେ ଧକ୍କା ଦେଇଥିବା ମଦ୍ୟପ ଗାଡ଼ି ଚାଳକ ମଧ୍ୟ ଗୁରୁତର ଆହତ ହୋଇଥିଲା। ଧକ୍କା ଦେଇଥିବା ବାଇକ୍ ଚାଳକଙ୍କ ପ୍ରଚୁର ମଦ୍ୟପାନ କରିଥିବାରୁ ତା'ର ପରିଚୟ ମିଳିପାରିନଥିଲା। ସମସ୍ତଙ୍କୁ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଜିଲ୍ଲା ଡାକ୍ତରଖାନାକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏପଟେ ଉଭୟ ମୋଟରସାଇକେଲକୁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣବସ ଗାଁଠାରେ ଲକ୍ଷାଧିକ ଟଙ୍କା ଠକେଇକୁ ନେଇ ଥାନାରେ ଏତଲା। ବ୍ରାହ୍ମଣବସ ଗାଁଠାରେ ଜୈନିକ ମହିଳା ବିଭିନ୍ନ SHG group ମହିଳାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅପରାହ୍ନ 3ଟା ସମୟରେ ପୀଡ଼ିତ ମହିଳାମାନେ ଟଙ୍କା ଠକେଇକୁ ନେଇ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରବିବାର ବିଳମ୍ବିତ ରାତିରେ କାଳିଆମୀ ପୋଲ ଉପରେ ଆମ୍ବୁଲାନ୍ସ ଚକ ଫାଟିଯିବାରୁ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ କର୍ମଚାରୀ। ବାଙ୍ଗିରିପୋଷି ଥାନା ଅଧୀନ କାଳିଆମୀ ପୋଲ ଉପରେ ରବିବାର ରାତି ପ୍ରାୟ 12 ଘଟିକା ସମୟରେ ଆମ୍ବୁଲାନ୍ସର ଚକ ଫାଟିଯାଇ ଦୁର୍ଘଟଣା ହୋଇଥିଲା। ଚାଳକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସର କର୍ମଚାରୀମାନେ। ହେଲେ ଆମ୍ବୁଲାନ୍ସର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଦାନ୍ତୁଣୀ ଗ୍ରାମରେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଜୈନିକ 11 ବର୍ଷୀୟ ନାବାଳିକାଙ୍କ ମୃତ୍ୟୁରେ ସୋମବାର ପୂର୍ବାହ୍ନ 11:30 ସମୟରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କଲା ବଡ଼ସାହି ପୋଲିସ। ମୃତ ନାବାଳକ ଜଣକ ହେଉଛନ୍ତି ଦାନ୍ତୁଣୀ ଗ୍ରାମର ସନିଆ ସିଂର ପୁଅ କ୍ରିଷ୍ଣା ସିଂ। କ୍ରିଷ୍ଣା ନିଜର ଭାଇ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଭାଇ ବାହାରେ ଛିଡ଼ା ହୋଇଥିଲେ। ତେବେ କ୍ରିଷ୍ଣା ପୋଖରୀରେ ଗାଧୋଉଥିବା ବେଳେ ଠିକ୍ ସେତିକି ବେଳେ ପୋଖରୀରେ ବଜ୍ରାଘାତ ହେବାରୁ କ୍ରିଷ୍ଣା ପୋଖରୀ ଭିତରେ ଟଳି ପଡ଼ିଥିଲେ। ଗୁରୁତର କ୍ରିଷ୍ଣାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ବଡ଼ସାହି ପୋଲିସକୁ ଖବର ଦେଇଥିଲେ। ଏନେଇ ବଡ଼ସାହି ପୋଲିସ ସୋମବାର 11:30 ସମୟରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ସହିତ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଅଧୀନ ବଡ଼ପଥରା ପଞ୍ଚାୟତର ୟୁରାଡିହି ଗ୍ରାମର ସତ୍ୟବତୀ ସିଂ ତାଙ୍କ ସ୍ୱାମୀ ସୁନାରାମ ସିଂଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବତୀଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ କେରଳରେ କାମ କରନ୍ତି। ଘରେ ସତ୍ୟବତୀ ତାଙ୍କର 2ଟି ପିଲାଙ୍କୁ ନେଇ ରହୁଛନ୍ତି। ସ୍ୱାମୀ ତାଙ୍କ କଥା ବୁଝୁନାହାନ୍ତି। ପରିବାର ଚଳାଇବା ପାଇଁ ଖର୍ଚ୍ଚ ମାଗିବାରୁ ସୁନାରାମ ତାଙ୍କୁ ମାରପିଟ କରିବା ସହିତ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଏନେଇ ଖୁଣ୍ଟା ଥାନାରେ 224/24ରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଡ଼ସାହି ବ୍ଲକ ଅଧୀନ ଚନ୍ଦନପୁର ପଞ୍ଚାୟତ ସର୍ବେଶ୍ୱରପୁର ଗ୍ରାମରେ ବଜ୍ରାଘାତରେ 4ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଦିନରେ ହଠାତ୍ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେ ସମୟରେ ବୁଢ଼ାବଳଙ୍ଗ ନଦୀ ପଠାରେ ଚରୁଥିବା 4ଟି ଗୋରୁ ବଜ୍ରପାତରେ ଟଳି ପଡ଼ିଥିଲେ। ସେଥିମଧ୍ୟରୁ ହରି ସିଂଙ୍କର ଗୋଟିଏ ଗାଈ ଓ ବଳଦ, ଦୁଃଖୀ ସିଂଙ୍କର ଗୋଟିଏ ଗାଈ, କଙ୍କା ସିଂଙ୍କର ଗୋଟିଏ ଗାଈ ରହିଥିବା ପ୍ରକାଶ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଉଦଳା ଫରେଷ୍ଟ ରେଞ୍ଜ ଅଧୀନ କୁଆମରା ଫରେଷ୍ଟ ସେକ୍ସନ ଅଧୀନ କୁସୁମିଆ ଗ୍ରାମରେ ହାତୀ ଉତ୍ପାତ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। 2ଟି ହାତୀ ସନ୍ଧ୍ୟା ସମୟରେ କୁସୁମିଆକୁ ପ୍ରବେଶ କରି ପରେ ନିକଟସ୍ଥ ପଟିସାରୀ ଜଙ୍ଗଲରେ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ କୁଆମରା ସେକ୍ସନ ଟିମ୍ ଏବଂ ବଡ଼ସାହି ଟିମ୍ ହାତୀ ଉପରେ ନଜର ରଖିଥିବା କୁଆମରା ବନ ଅଧିକାରୀ KL Soren ସୂଚନା ପ୍ରଦାନ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।